হরি ওম ভূর্ভুবঃ স্বঃ তৎসবিতুর্বরেণ্যম ভর্গো দেবস্য ধীমহি ধিয়ো যো নঃ প্রচোদয়াৎ। নমস্তে অচ্যুতানন্দং, নমস্তে জগন্নাথায়ো নমো যশোবন্তানন্দং, বলরাম নমো নমঃ। বলরাম নমো নমঃ বলি মহাপুরুষ অচ্যুতানন্দজী কি জয়। শুদ্ধি জ্ঞানী জ্ঞানী গুণী মণ্ডলী, আজির অধ্যায়ের আলোচনাকু আপনমানঙ্কু স্বাগত জনাউছু। আজির মালিকা বচনর আলোচনার আমি আলোচনা করিয়াকু যাউছি। সন্থ ব্রহ্ম অবধূতাচারী মহাপুরুষ অরক্ষিত দাস এবং মালিকা, সন্ত অরক্ষি দাসঙ্কর মালিকা সহিত কোণ রয়েছে সম্পর্ক। সন্ত মহাপুরুষ অরক্ষিত দাস ও মালিকা, তাঙ্কর মালিকা তেমন জ্ঞানী গুড়ি মণ্ডলী, আজির মালিকা বচনর আলোচনার আমি এই বিষয়ে আলোচনা করিয়া যাচ্ছি। অচ্যুতানন্দ মহাপুরুষ মালিকার নাম শিবকল্প নবখণ্ড নির্ঘণ্ড। এ শিবকল্প নবখণ্ড নির্ঘণ্ডরে কোণ লিখিছন্তি, পাদুকা আশ্রমে সপ্ত দিন ব্যাপী হইব নিত্য রাহস। সাত দিন ব্যাপী নিত্য রাস হব, আউ যেতবেলে নিত্য রাস সাত দিন ব্যাপী হব না, অচ্যুত কৌজনে রামরে সেতবেলে জড় প্রতিমা যে বচন ভাসিবে, অচ্যুত বচন ঘোষ কলে জড় প্রতিমা গুড়িক সেমানে বচন ভাসিবে, জড় প্রতিমা গুড়িক ভাষণ কলে কথা কহিবে, অসম্ভব লাগুলে মধ্যে এ কথা আশ্চর্য লাগুলে মধ্যে জ্ঞানী গুণীমণ্ডলী শুদ্ধি জ্ঞানী মালিকা বচন ন হইবান ন্যায়ের এ ঘটনা দিনে ঘটিব বলে মহাপুরুষ 600 বর্ষ তলে যেতবে কাগজ কলম নথিলা তাড়পত্র লেখনী সাহায্যের এই কথা লিখি দিয়ে যাইছন্তি। কলে বাবুরে আগুকু সময় আসিব দেখিব, তো কলিযুগ বারণ বেড় শেষ বেড়ে জড় প্রতিমা গুড়িক কথা কহিবে বচন ভাসিবে। অনেক দিন তলে আপনার শুনেছিলে বিভিন্ন খবর কাগজ পৃষ্ঠা উলটাইলা বেড়ে আপনার পড়িয়া পাইবে অনেক জায়গায় জড় প্রতিমা গুড়িকর অলৌকিক ঘটনা তাঙ্কঠারে ঘটিছি। গণেশ ক্ষীর পিইবা এবং অমকেই দেবীঙ্কর আখিরু লোতক ঝরিবা, এভাবে অনেক ঘটনা বড়ি আমাকে আশ্চর্য লাগুলে মধ্যে তাহা দেখন্তু অনেক জায়গায় এই ঘটনা ঘটি সারলাণি। তেমন যদি মহাপুরুষ মালিকার লিখিছেন জড় প্রতিমা কথা কহিবে, ই কী সত ন হব, কেতবে হব না যেতবে সপ্ত দিন ব্যাপী পাদুকা আশ্রমে রাস হব। পুনি মহাগুপ্ত পদ্মকল্পরে মহাপুরুষ অরক্ষিত দাস লিখিছেন কলে শিবকল্প পড়িলে তো হে বোরে আমার বাবু, হে বোরে আমার ছজন লেখন্তি বাবু কল্প কুসত্বর শিব কল্প কুসত্বর
ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଡରେ ଅଚ୍ୟୁତ କହିଲେ, ପାଦୁକା ଆଶ୍ରମେ ସପ୍ତଦିନ ବ୍ୟାପୀ ହୋଇବ ନିତ୍ୟ ରାସ, ଜଡ଼ ପ୍ରତିମା ଯେ ବଚନ ଭାସିବେ ଅଚ୍ୟୁତ ବଚନ ଘୋଷ। ଯେଉଁ ଶିବକଳ୍ପ ନବଖଣ୍ଡକୁ ମହାଗୁପ୍ତ ପଦ୍ମକଳ୍ପରେ ଅର୍ଖିତ ଦାସ କହୁଛନ୍ତି ଯେ ଛଅ ଜଣ ଲେଖିଛନ୍ତି ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଡକୁ, ଶିବକଳ୍ପ ପଢ଼ିଲେ ତୁ ହୋଇବୁ ଆମର। ଛଅ ଜଣ ଲେଖନ୍ତି ଶିବକଳ୍ପକୁ ସତ୍ୱର, ଛଅ ଜଣ ଲେଖିଛନ୍ତି ଜ୍ଞାନୀ ଗୁଣୀମଣ୍ଡଳୀ। ମହାଗୁପ୍ତ ପଦ୍ମକଳ୍ପର ଷଷ୍ଠ ଅଧ୍ୟାୟ ପୃଷ୍ଠା ହେଲା 35, ଏଇଥିରେ ଲେଖା ଅଛି ଏ କଥା। ମହାପୁରୁଷ କହିଲେ କହିଲେ ବାବୁରେ, ପୁଣି ସେଇ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଡର ନବମ ନିର୍ଘଣ୍ଡର ପୃଷ୍ଠା ହେଉଛି 77। କ'ଣ କହିଲେ? କହିଲେ ଯେଉଁ ଅରକ୍ଷିତ ଦାସ ଯେ ସନ୍ଥ ବ୍ରହ୍ମ ଅବଧୂତାଚାରୀ ଅଚ୍ୟୁତାନନ୍ଦ ତାଙ୍କ ବିଷୟରେ କ'ଣ କହିଛନ୍ତି, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବ୍ରହ୍ମ ଅବଧୂତାଚାରୀ ସନ୍ଥ ଅରକ୍ଷିତ ଦାସ ଏବଂ ତାଙ୍କର ମାଳିକା କ'ଣ କହିଛନ୍ତି। ସେ ମାଳିକାରେ କଳିଯୁଗକୁ ଲକ୍ଷ୍ୟ କରି ବୋଲି ମହାପୁରୁଷ ଅରକ୍ଷିତ ଦାସ ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚ ସଖା 256 ଆଉ ଇ ସମସ୍ତେ ମାଳିକା ଜାଣିଥିବେ, କଳିଯୁଗର ଗୁପ୍ତ ଲୀଳା ବିଷୟରେ ଏମାନେ ସବୁ ଜାଣିଥିବେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ବାବୁରେ, ବାରଣ ବେଳ ଆସିଲେ ଆମେ ପଞ୍ଚସଖା ମାନେ ଜନ୍ମ ହେଇଥିବୁ, ଆମର ମାଳିକାକୁ ଆମେ ଜନ୍ମ ହେଇକି ବୁଝେଇବୁ, ଏ କଥା ମହାପୁରୁଷ ଲେଖିଛନ୍ତି। ତେଣୁ କହିଲେ ଏଇ ସମସ୍ତଙ୍କ ଭିତରେ ଓଳାଶୁଣୀ ଠାରେ ଅରକ୍ଷିତ ଦାସ ସର୍ବୋପରି ଶ୍ରେଷ୍ଠ ହେଉ। ବ୍ରହ୍ମ ଅବତାରୀ ସନ୍ଥ ଅରକ୍ଷିତ ଦାସ ଇଏ ସମସ୍ତଙ୍କ ଉପରେ ସେ ହେଉଛି ଶ୍ରେଷ୍ଠ, କଳିଯୁଗର ଗୁପ୍ତ ଲୀଳା ବୁଝିବା ପାଇଁ। ଜ୍ଞାନୀ ଗୁଣୀମଣ୍ଡଳୀ, ଯେଉଁ ଅରକ୍ଷିତ ଦାସଙ୍କର ଜନ୍ମସ୍ଥାନ ହେଉଛି କେଉଁଟା, ନା ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି ରାଜ୍ୟର ପଞ୍ଚମ ପୁରୁଷ ଗଙ୍ଗବଂଶୀୟ ରାଜା ଥିଲେ ଶ୍ରୀ ପଦ୍ମନାଭ ଦେବ। 1774ରୁ 1805 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଥିଲେ ରାଜା। ମହାପୁରୁଷ କହୁଛନ୍ତି କହିଲେ ବାବୁରେ, ସେଇ ଶ୍ରୀ ପଦ୍ମନାଭ ଦେବ ତାଙ୍କର ପୁତ୍ର ହେଉଛନ୍ତି କି, ନା ବଳଭଦ୍ର ଦେବ, ଯୁବରାଜ ବଳଭଦ୍ର ଦେବ। ଇଏ ଯୁବରାଜ ବଳଭଦ୍ର ଦେବ ପର ସମୟରେ ନା ତାଙ୍କର ପରିବର୍ତ୍ତିତ କରି କ'ଣ ରଖିଲେ, ନା ବ୍ରହ୍ମ ଅବଧୂତାଚାରୀ ସନ୍ଥ ମହାପୁରୁଷ ଅରକ୍ଷିତ ଦାସ। ଏଇ ସମୟରେ ଅରକ୍ଷିତ ଦାସଙ୍କର ଦୁଇ ଜଣ ଶିଷ୍ୟ, ଅନେକ ଶିଷ୍ୟ ଥିଲେ, ତାଙ୍କର ଦୁଇ ଜଣ ଶିଷ୍ୟ, ଜଣଙ୍କର ନାମ ହେଉଛି ଫଗୁଦାସ ଆଉ ଜଣଙ୍କର ନାମ ହେଉଛି ମଧୁଦାସ। ତେଣୁ ସେଇ ମଧୁଦାସ ଯିଏ ମହାପୁରୁଷ ଶିଶୁ ଅନନ୍ତଙ୍କର ସେ ପୀଠର ଯେଉଁ ରହିଛି ସମାଧି ପୀଠ, ଜ୍ଞାନୀ ଗୁଣୀମଣ୍ଡଳୀ, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା, ଏ ବାଲିପାଟଣାରେ ଶିଶୁ ଅନନ୍ତଙ୍କର ସମାଧି ପୀଠ ରହିଛି। ଯେଉଁ ସମାଧି ପୀଠର ସନ୍ଧାନ କରିଥିଲେ କି ନା ଥିଲା, କିନ୍ତୁ ନିର୍ଦ୍ଦିଷ୍ଟ କେଉଁ ଜାଗା ସମାଧି ପୀଠ, ଏ ଜାଗାକୁ ସନ୍ଧାନ କରିଥିଲେ ମଧୁଦାସ, ମହାପୁରୁଷ ମଧୁଦାସ। ତେଣୁ ମହାପୁରୁଷ କହିଲେ, ଶିଷ୍ୟ ପଚାରୁଛନ୍ତି ଗୁରୁଦେବ, ଆପଣ ଯୁବରାଜ ବଳଭଦ୍ର ଦେବ ଥିଲେ, କିନ୍ତୁ ଏ ବଳଭଦ୍ର ଦେବରୁ ଆପଣ ଅରକ୍ଷିତ ଦାସ କାହିଁକି ହେଲେ, କେତେବେଳେ ହେଲେ, କ'ଣ ପାଇଁ ହେଲେ? ଜ୍ଞାନୀ ଗୁଣୀମଣ୍ଡଳୀ ଶ୍ରଦ୍ଧେୟନି, ସେଇ ବଳଭଦ୍ର ଦେବ ଯେତେବେଳେ ଯୁବରାଜ ଥିଲେ ଏଇ ସମୟରେ ଗୋଟେ ଘଟଣା ଘଟିଯାଇଥିଲା। କେଉଁଠି ନା ବଡ଼ଖେମୁଣ୍ଡିରେ, କ'ଣ ନା ଇଂରେଜ ସରକାର ଓଡ଼ିଶା ଦଖଲ କରିଥିଲେ 1803 ଖ୍ରୀଷ୍ଟାବ୍ଦରେ। ଇଂରେଜ ସରକାର ଓଡ଼ିଶାକୁ ଦଖଲ କଲେ 1803 ଖ୍ରୀଷ୍ଟାବ୍ଦରେ, ଏବଂ ଯେତେବେଳେ ଦଖଲ କଲେ ପଦ୍ମନାଭ ଦେବ ସରକାରଙ୍କୁ ବହୁତ ପ୍ରତିରୋଧ କରୁଥିଲେ ସେ ସମୟରେ। ଇଂରେଜମାନଙ୍କର ନୀତି, ତାଙ୍କର ଅତ୍ୟାଚାର, ତାଙ୍କର ପ୍ରଜାମାନଙ୍କ ଉପରେ କଷଣ ବା ଅତ୍ୟାଚାର, ୟାକୁ
ଅଛି ବଡ଼କ୍ଷମଣ୍ଡିର ଯେଉଁ ରାଜ୍ୟର ରାଜା ଯିଏକି ପଦ୍ମନାଭ ଦେବ ସେ ବହୁତ ବିରୋଧ କରୁଥିଲେ, ପ୍ରତିବାଦ କରୁଥିଲେ। ସେଇଥିପାଇଁ କ'ଣ କଲେ ଇଂରେଜ ସରକାର ନା ପଦ୍ମନାଭ ଶ୍ରୀ ପଦ୍ମନାଭ ଦେବଙ୍କୁ ବନ୍ଦୀ କଲି। ଏବଂ ଏ ବନ୍ଦୀ ହେଲେ ସିଏ ମାନସିକ ଦୁଃଖ ପାଇଲେ, ମୋର ଅନୁପସ୍ଥିତିରେ ମୋ ପ୍ରଜାମାନେ, ମୋ ରାଜ୍ୟବାସୀ, ମୋ ପରିବାରବର୍ଗ କେମିତି ଥିବେ, ଏଇ ଚିନ୍ତାରେ ଅନେକ ଦିନର ବ୍ୟବଧାନ ପରେ ତାଙ୍କର ମୃତ୍ୟୁ ହେଇଗଲା। ଯେତେବେଳେ ମୃତ୍ୟୁ ହେଇଛି ସେ ସମୟରେ ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜନେ ସତୀଦାହ ପ୍ରଥା ସଂସାରରେ ପ୍ରଚଳିତ ହେଇଥିଲା, ସମାଜରେ ସତୀଦାହ ପ୍ରଥାର ପ୍ରଚଳିତ ଥିଲା। ସ୍ୱାମୀ ମଲା ପରେ ସ୍ତ୍ରୀର ଇଚ୍ଛା ଥାଉ ବା ନଥାଉ, ତା ଅନିଚ୍ଛା ସତ୍ତ୍ୱେ ମଧ୍ୟ ସ୍ତ୍ରୀ କି ବା ପତ୍ନୀ କି ଜୋର ଜବରଦସ୍ତ ସ୍ୱାମୀର ଜୁଇ ଉପରେ ଶୁଆଇ ପଡ଼ି ମାରି ଦିଆଯାଉଥିଲା। ପର ସମୟରେ ରାଜା ରାମମୋହନ ରାୟ ସମାଜ ସହିତ ସଂଘର୍ଷ କରି ଇ ପ୍ରଥାକୁ କ'ଣ ନା ହଟେଇ ଦେଲେ। କିନ୍ତୁ ଦେଖିଲେ ଯେତେବେଳେ ରଜାଙ୍କର ମୃତ୍ୟୁ ହେଇଛି, ଇଂରେଜ ସରକାର ଆମ ଉପରେ କାଳେ ଅତ୍ୟାଚାର କରିବେ, ଏଇ ଭୟରେ ରାଜା ଶ୍ରୀ ପଦ୍ମନାଭ ଦେବଙ୍କର ପତ୍ନୀ ମହାରାଣୀ ସ୍ୱାମୀଙ୍କ ସହିତ ସତୀ ହେଇଗଲେ। ଏବଂ ସତୀ ହେଇଗଲା ପରେ ମହାପୁରୁଷ ଲେଖିଛନ୍ତି ତାଙ୍କର ନିଜର ଅଭିଲେଖରେ, ରାଜ୍ୟ ଓ ରାଜବାଟି ଛାରକାର ହେଇଗଲା, ଇଂରେଜ ସରକାର ଛାରକାର କରିଦେଲେ। ରାଜାଙ୍କ ଉପରେ ଥିବା କ୍ରୋଧ ସେଇ କାରଣରୁ ରାଜ୍ୟକୁ ଛାରଖାର କଲେ ଇଂରେଜ ସରକାର। ଏବଂ ସେଇଥିପାଇଁ ସେଟା ତାଙ୍କର ରାଜନଗରର ସମସ୍ତ କର୍ମଚାରୀମାନେ ଏବଂ ଯୁବରାଜ ବଳଭଦ୍ର ଦେବ କ'ଣ କଲେ ନା ତାଙ୍କର ରାଜଧାନୀ ବିଜୟନଗରଗଡ଼ ପରିତ୍ୟାଗ କରି ଦିଗପହଣ୍ଡିରେ ଥିବା କଚେରୀ ଘରେ ଆସିକି ବସବାସ କରି ରହିଲେ। ଯେତେବେଳେ କଚେରୀରେ ଘରେ ବସବାସ କଲେ, ପିତାଙ୍କର ମୃତ୍ୟୁ, ମା ଚାଲିଗଲେ, ସତୀ ହେଇଗଲେ, ଏସବୁ ଦୁଃଖକୁ ଦେଖି ଆଖି ଆଗରେ ଦେଖି ଯୁବରାଜ ବଳଭଦ୍ର ଦେବଙ୍କ ମନ ଭିତରେ ସଂସାର ପ୍ରତି, ପରିବାର ପ୍ରତି ବୈରାଗ୍ୟ ଭାବ ସୃଷ୍ଟି ହେଲା। ଏ ସଂସାର ପ୍ରତି, ପରିବାର ପ୍ରତି ବୈରାଗ୍ୟ ଭାବ ଜାତ ହେଲା। ତେଣୁ ସେ କ'ଣ କଲେ ନା ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଅଧ୍ରରାତ୍ରରେ ସେ ସନ୍ନ୍ୟାସ ଗ୍ରହଣ କରି ଗୃହତ୍ୟାଗ କରି କେରାଣ୍ଡିମାଳ ପର୍ବତ ଅଞ୍ଚଳକୁ ଚାଲିଗଲେ, ପରିବାର ତ୍ୟାଗ କରି। କେରାଣ୍ଡିମାଳ ପର୍ବତକୁ ଗଞ୍ଜାମ ଜିଲ୍ଲାରେ ରହିଛି ବୋଲି ଏ ମହାପୁରୁଷ ସନ୍ତ ମହାପୁରୁଷ ଅର୍ଖିଦାସ କି। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନେ ସନ୍ନ୍ୟାସ ଗ୍ରହଣ କଲେ ସନ୍ଥ ବ୍ରହ୍ମ ଅବଧୂତାଚାରୀ ଅର୍ଖିଦାସ ସୁଧିଜନେ। ଏବଂ ସେଇ ମହାପୁରୁଷ ସନ୍ଥ ଅର୍ଖିଦାସ ଯିଏ ବଳଭଦ୍ର ଦେବ ଯୁବରାଜରୁ କେମିତି ଅର୍ଖିଦାସ ହେଲେ, ଏବଂ ମାଳିକାରେ ସେ ଯେଉଁ ପଦଟି ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପରେ, ପାଦୁକାଶ୍ରମେ ସପ୍ତ ଦିନ ବ୍ୟାପୀ ହୋଇବ ନିତ୍ୟ ରାହସ, ଜଡ଼ ପ୍ରତିମା ଯେ ବଚନ ଭାସିବେ ଅଚ୍ୟୁତ ବଚନ ଘୋଷ। କହିଲେ ଜଡ଼ ପ୍ରତିମା ମାନେ ବଚନ ଘୋଷିବେ, ୟାର ସମର୍ଥନ କରିଛନ୍ତି ମାଳିକାରେ କି ନା ବ୍ରହ୍ମ ଅବଧୂତାଚାରୀ ସନ୍ଥ ଅର୍ଖିଦାସ। ଜ୍ଞାନୀ ଗୁଣୀ ମଣ୍ଡଳୀ କ'ଣ କହିଛନ୍ତି ଯେ ଏଇ ପାଦୁକା ଆଶ୍ରମେ ଯେତେବେଳେ ସାତ ଦିନ ଧରି ରାହାସ ହେବ, ସେତେବେଳେ ଜଡ଼ ପ୍ରତିମା ବଚନ କହିବେ, ଖାଲି ବଚନ ନୁହଁ, ଦେବତା ପ୍ରତିମା ମାନେ କାନ୍ଦିବେ, ଆଖିରୁ ଝର ଝରେଇକି ଲୁହ ଗଡ଼ିବ। ଆପଣ ଦେଖନ୍ତୁ ଅନେକ ଜାଗାରେ, ଅନେକ ସ୍ଥାନରେ ଦେଖିବେ ଦେବତାମାନଙ୍କ ଆଖିରୁ ଲୁହ ଗଡ଼ୁଛି, ଅନେକ ଜାଗାରେ ଦେଖିବେ ଗଣେଶ ଆଜି କ୍ଷୀରପାନ କରୁଛନ୍ତି, ଦେଖିବେ ଦେବତା କ୍ଷୀର ପିଇବା ଏବଂ ଦେବୀମାନଙ୍କ ଆଖିରୁ ଲୁହ ଝରିବା। ଆହୁରି ମଧ୍ୟ ମହାପୁରୁଷ ଲେଖିଛନ୍ତି, ଫଳରୁ ଫଳ ହୋଇଯାତ ତୁ ଶିବ ପ୍ରାଣୀଙ୍କର ଚିତ୍ତ, ଗୋଟିଏ ଫଳରୁ ଭିତରୁ ଆଉ ଗୋଟିଏ ଫଳ ବାହାରିବ, ଯେତେବେଳେ ଦେଖିବ ଜାଣିବ ଯୁଗ ପରିବର୍ତ୍ତନ ସମୟ ଆସିଗଲା। ଅତୀତରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୋଟିଏ ଶିବ ମନ୍ଦିରରେ ନଡ଼ିଆ ଯେତେବେଳେ ବାଡ଼ା ହେଲା, ଏ ନଡ଼ିଆ ବାଡ଼ା ହେଇସାରିଲା ପରେ ସେଇ ନଡ଼ିଆ ଭିତରୁ ମଧ୍ୟ ଆଉ ଗୋଟିଏ ନଡ଼ିଆର ବାହାରିଲା। ଏ କଥା 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, ଅର୍ଖିଦାସ ମହାଗୁପ୍ତ ପଦ୍ମକଳ୍ପରେ ମଧ୍ୟ ଲେଖିଛନ୍ତି। ତେଣୁ ସେହି ଘଟଣା ଦେଖନ୍ତୁ ଆଜି ସତରେ ପରିଣତ ହେବାକୁ ବସିଲାଣି। ଖାଲି ସେତିକି ନୁହେଁ,
ବୃକ୍ଷରୁ ଝରା ଝରା ହୋଇ ଶ୍ରବିବ କ୍ଷୀର ସ୍ରୋତ ତହିଁ। ସମୟ ଆସିବ ଦେଖିବ ବୃକ୍ଷରୁ ଲିମ୍ବ ଗଛରୁ। ଏଇ ଦେଖନ୍ତୁ ଅନେକ ଗୋଟିଏ ଜାଗାରେ ଆପଣ ଯଦି ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ ଗୋଟିଏ ଲିମ୍ବ ଗଛରୁ କ୍ଷୀରସ୍ରୋତ ଅନବରତ ବାହାରୁଛି, କ୍ଷୀରସ୍ରୋତ ଝରୁଛି। 600 ବର୍ଷ ତଳେ କଥା ମହାପୁରୁଷ ମାଳିକାରେ ଲେଖିଥିଲେ, ଆଜି ଦେଖନ୍ତୁ ଅକ୍ଷରେ ଅକ୍ଷରେ ସତ ହେଲାଣି। ନାଇଁ ମାଳିକା ବଚନା ନ ହୋଇବାନ, ତେଣୁ ସେଇ ଅରକ୍ଷିତ ଦାସ ଏ କଥା ଲେଖିଛନ୍ତି ମାଳିକାରେ, ଯିଏ ଯାହା ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ଜଡ଼ ପ୍ରତିମା ବଚନ କହିବେ, ଜଡ଼ ପ୍ରତିମା ମାନେ କଥା କହିବେ, ଆଜି ଦେଖନ୍ତୁ ତାହା ହେଲାଣି। ଜ୍ଞାନୀ ଗୁଣୀମଣ୍ଡଳୀ ସତୀ ଜାନୀ ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା, ସେ ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ବିଷୟରେ ଆମେ ଆଲୋଚନା କରିବା। ରହୁଛୁ ହରିଓମ ଶାନ୍ତି ହି ଶାନ୍ତି ହି ଶାନ୍ତି ହି ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।